କାହାଣୀର ଆରମ୍ଭରେ ଆମେ ଦେଖୁ ଏକ ଅତ୍ୟାଧୁନିକ ସହରଟି ପୃଥିବୀ ପୃଷ୍ଠରୁ କିଛି ଉପରେ ଆକାଶରେ ଉଡୁଥାଏ। ସହରକୁ ତିଆରି କରୁଥିବା ବୈଜ୍ଞାନିକମାନେ ଜାଣିଥିଲେ ଯେ ପୃଥିବୀରେ ଏଭଳି ଏକ ସମୟ ଆସିବ ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ରହିବା ସମ୍ଭବ ହେବ ନାହିଁ। ତେଣୁ ସେମାନେ ପୃଥିବୀ ପୃଷ୍ଠରୁ କିଛି ଉଚ୍ଚାରେ ଗୋଟିଏ ସହରର ନିର୍ମାଣ କରିଥିଲେ। ସହରଟି ଖୁବ୍ ଆଧୁନିକ ଥିଲା। ସେଠାରେ ରୋବୋଟ ମାନେ ସବୁ ପ୍ରକାର କାମ କରୁଥିଲେ, ସଫାଇ କାମ, ମେଡିକାଲ ସର୍ଭିସ ଇତ୍ୟାଦି। ବର୍ତ୍ତମାନ କାହାଣୀରେ ଆମେ ଦେଖିବାକୁ ପାଉ ଜଣେ ରୋବୋଟ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ଟେନମା ଏବଂ ତାଙ୍କ ପୁଅ ଟବି ଖୁବ୍ ବୁଦ୍ଧିମାନ ପିଲା। ପରୀକ୍ଷା ସମୟରେ ଟବି ସବୁବେଳେ କ୍ଲାସରେ ଫାଷ୍ଟ ହେଉଥିଲା ଆଉ ପରୀକ୍ଷା ସମୟ ପୂର୍ବରୁ ହିଁ ଶେଷ କରି ସେ ସ୍କୁଲରୁ ଚାଲି ଆସୁଥିଲା। ଆମେ ଦେଖିବାକୁ ପାଉ ଟବି ସ୍କୁଲରୁ ଆସିବା ବେଳେ ତାକୁ ରୋବୋଟ ଡ୍ରାଇଭର ଗାଡିରେ ବସିବାକୁ କୁହେ। କାର ଭିତରେ ଟବି ସହିତ ତାର ବାପା ହଲୋଗ୍ରାମ ରୂପରେ ତା ସହିତ କଥା ହୁଅନ୍ତି ଆଉ କୁହନ୍ତି ଯେ ତାଙ୍କର ରାଷ୍ଟ୍ରପତିଙ୍କ ସହିତ ମିଟିଂ ରହିଛି ଆଉ ସେ ରାଷ୍ଟ୍ରପତିଙ୍କୁ ଗୋଟିଏ ନୂଆ ରୋବୋଟ ଦେଖାଇବେ। ଟବି କୁହେ ଯେ ମତେ ବି ସେ ରୋବୋଟ ଦେଖିବାକୁ ମନ ହେଉଛି, ମୁଁ ବି ଆପଣଙ୍କ ପାଖକୁ ଯିବି, କିନ୍ତୁ ତାଙ୍କ ବାପା ଟବିକୁ ମନା କରିଦିଅନ୍ତି। ଏହାପରେ ଟବି ଡ୍ରାଇଭର ରୋବୋଟକୁ ତାଙ୍କ ବାପାଙ୍କ ଅଫିସକୁ ଯିବା ପାଇଁ କହେ, କିନ୍ତୁ ଡ୍ରାଇଭର ରୋବୋଟକୁ ଆଗରୁ ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଟବିକୁ ସ୍କୁଲରୁ ସିଧା ଘରକୁ ଆଣିବା। ତେଣୁ ଟବି ରୋବୋଟର ସିଷ୍ଟମରେ କିଛି ଚେଞ୍ଜ କରେ, ଯାହା ଫଳରେ ଡ୍ରାଇଭର ରୋବୋଟ ଟବିକୁ ତାଙ୍କ ବାପାଙ୍କ ଅଫିସକୁ ନେଇଯାଏ। ଟବିକୁ ଦେଖି ତାଙ୍କ ବାପା ପ୍ରଥମେ ତ ରାଗନ୍ତି, କିନ୍ତୁ ପରେ ପ୍ରେସିଡେଣ୍ଟ ଟବିକୁ ଗୋଟିଏ ଛୋଟିଆ ପିଲା ଭାବି ସାଙ୍ଗରେ ନେବାକୁ ରାଜି ହେଇଯାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟବି ନିଜର ସ୍ମାର୍ଟନେସ ଦେଖାଇ ପ୍ରେସିଡେଣ୍ଟକୁ ରୋବୋଟ ବିଷୟରେ ଓଲଟା ପଲଟା ପ୍ରଶ୍ନ କରେ, ଯାହାର ଉତ୍ତର ନ ଦେଇ ପାରି ପ୍ରେସିଡେଣ୍ଟ ଟବିକୁ ସାଙ୍ଗରେ ନେଇଯିବା ପାଇଁ ତାଙ୍କ ଗାର୍ଡ ରୋବୋଟକୁ ନିର୍ଦ୍ଦେଶ ଦିଅନ୍ତି। ଏହାପରେ ଆମେ ଦେଖିବାକୁ ପାଉ ଗୋଟିଏ ପ୍ରେଜେଣ୍ଟେସନ ରୁମ୍, ଯେଉଁଠାରେ ଡକ୍ଟର ଆଲଫା ପ୍ରେଜେଣ୍ଟେସନ ଦେଉଥାନ୍ତି। ହଠାତ୍ ପ୍ରେସିଡେଣ୍ଟ ସେଠାରେ ପହଞ୍ଚି ଡକ୍ଟର ଆଲଫାଙ୍କ ଠାରୁ ନେଗେଟିଭ ଓ ପଜିଟିଭ ଦୁଇ ପ୍ରକାର ଏନର୍ଜିର କୋରକୁ ନିଜ ଅକ୍ତିଆରରେ ନେଇ ନିଅନ୍ତି। ଡକ୍ଟର ଆଲଫା କୁହନ୍ତି ଯେ ରେଡ୍ କୋରଟି ଯଦି ରୋବୋଟ ଭିତରେ ବ୍ୟବହାର କରାଯାଏ ତାହେଲେ ରୋବୋଟ ଅତି ମାରାତ୍ମକ ହୋଇପାରେ, କିନ୍ତୁ ତା କଥା ନ ଶୁଣି ରାଷ୍ଟ୍ରପତି ରେଡ୍ କୋର ଏନର୍ଜିକୁ ରୋବୋଟ ଭିତରେ ଇନସେଟ୍ କରିଦିଅନ୍ତି। ରେଡ୍ କୋର ଏନର୍ଜିର ପାୱାର ପାଇ ରୋବୋଟ ହଠାତ୍ ଦୁର୍ଦାନ୍ତ ହେଇ ଉଠେ ଆଉ ସମସ୍ତଙ୍କୁ ଆଟାକ୍ କରିବାକୁ ଲାଗେ। ରୋବୋଟକୁ କଣ୍ଟ୍ରୋଲ କରିବା ସମ୍ଭବ ହେଉନଥିବାରୁ ଏବଂ ରୋବୋଟଟି ପ୍ରେସିଡେଣ୍ଟଙ୍କ ଆଡକୁ ମୁହାଉଥିବା ଦେଖି ପ୍ରେସିଡେଣ୍ଟ ପ୍ରୋଟେକ୍ସନ ଶିଲ୍ଡକୁ ଆକ୍ଟିଭେଟ୍ କରିଦିଅନ୍ତି, ଯାହା ଫଳରେ ଗୋଟିଏ ମୋଟା କାଚର କବାଟ ବନ୍ଦ ହେଇଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ କାଚର କବାଟ ବନ୍ଦ ହେବା ପରେ ଟବିର ବାବା ଟେନମା ଦେଖନ୍ତି ଯେ ଟବି କାଚ ଶିଲ୍ଡର ଭିତରେ ରହିଯାଇଛି, ଯେଉଁଠିକି ତା ସହିତ ସେ ଡେଞ୍ଜରିୟସ ରୋବୋଟଟି ମଧ୍ୟ ଅଛି। ଏହା ଦେଖିବା ପରେ ଟବିର ବାବା ଟେନମା ବହୁ ଚେଷ୍ଟା କରନ୍ତି ଦରଜାଟିକୁ ଖୋଲିବା ପାଇଁ, କିନ୍ତୁ କାଚର ସେଇ ମୋଟା ଦରଜା ଆଦୌ ଖୋଲେନି ଆଉ ରେଡ୍ କୋର ଏନର୍ଜିରେ ବଳିଆନ ରୋବୋଟଟି କାଚର ସେଇ ଦରଜାକୁ ଭାଙ୍ଗିବା ପାଇଁ ନିଜର ଏନର୍ଜି ଦେଇ ଗୋଟିଏ ବିସ୍ଫୋରଣ କରେ, ଯେଉଁ ବିସ୍ଫୋରଣରେ ଟବିର ଶରୀର ନଷ୍ଟ ହେଇଯାଏ। ସେ କିନ୍ତୁ ଟବିର ମୃତ୍ୟୁରେ ତାର ବାପା ଟେନମା ଖୁବ୍ ଦୁଃଖିତ ହୁଅନ୍ତି। ଟବିର କ୍ୟାପ୍ କୁ ଯାଞ୍ଚ କରିବା ପରେ ଡକ୍ଟର ଟେନମାଙ୍କୁ ଟବିର ଗୋଟିଏ ଚୁଟି ମିଳେ ଆଉ ସେଇ ଚୁଟିରୁ ଡିଏନଏ ବାହାର କରି ଡକ୍ଟର ଟେନମା ଟବି ଭଳି ଦେଖାଯାଉଥିବା ଗୋଟିଏ ରୋବୋଟ ତିଆରି କରି ତାକୁ ଟବିର ସମସ୍ତ ସ୍ମୃତି ଶକ୍ତି ଦିଅନ୍ତି ଏବଂ ତତ୍ ସହିତ ପାୱାରଫୁଲ ବ୍ଲୁ କୋରଟିକୁ ମଧ୍ୟ ଟବିର ଶରୀରରେ ଶକ୍ତିର ଉତ୍ସ ଭାବରେ ଇନସର୍ଟ କରିଦିଅନ୍ତି। ସକ୍ରିୟ ହେବା ପରେ ରୋବୋଟଟି ଆଦୌ ଜାଣିପାରେ ନାହିଁ ଯେ ସେ ଏକ ରୋବୋଟ, ସେ ଭାବେ ସେ ଟବି ଆଉ ସେ ଭାବେ ଯେ ଡକ୍ଟର ଟେନମା ତାର ବାପା। ଡକ୍ଟର ଟେନମାଙ୍କୁ ଲାଗିଲା ଯେ ତାଙ୍କର ଏହି ଏକ୍ସପେରିମେଣ୍ଟ ସକ୍ସେସଫୁଲ ହୋଇଛି। ଘରକୁ ଆସିବା ପରେ ଟବିକୁ କିନ୍ତୁ ତାଙ୍କର ଆସିଷ୍ଟାଣ୍ଟ ଟବିକୁ ଦେଖିବା ପରେ ତାକୁ ସ୍କାନ କରି ବୁଝିପାରେ ଯେ ଟବି ଗୋଟିଏ ରୋବୋଟ, କିନ୍ତୁ ସେହି ସମୟରେ ଡକ୍ଟର ଟେନମା ଆସି ଚୁପ୍ ରହିବା ପାଇଁ ଇଙ୍ଗିତ ଦିଅନ୍ତି। ଟେନମା ଟବିର ଟୋପି ଟବି ରୋବୋଟକୁ ପିନ୍ଧିବାକୁ ଦିଅନ୍ତି, କିନ୍ତୁ ଟବି ରୋବୋଟ ତାକୁ ପିନ୍ଧିବା ପାଇଁ ମନା କରିଦିଏ। ଏଥିରେ ଟେନମା ମାନସିକ ଭାବରେ ଖୁବ୍ ଆଘାତ ପାଆନ୍ତି। ଟେନମା ଭାବନ୍ତି ଯେ ଏହି ରୋବୋଟଟି ତାଙ୍କର ପୁଅର ଜାଗା କେବେ ବି ନେଇପାରିବ ନାହିଁ। ଟବି ନିଜ ରୁମରେ ବସିଥାଏ। ହଠାତ୍ ଟବି ଶୁଣିପାରେ ଯେ ବାହାରେ ଝରକା ସଫା କରୁଥିବା ଦୁଇ ଜଣ ରୋବୋଟଙ୍କ କଥାବାର୍ତ୍ତାକୁ ଟବି ଶୁଣିପାରେ ଆଉ ସେଇ କଥା ଶୁଣିପାରିବା ନେଇ ଟବି ବହୁତ ଆଶ୍ଚର୍ଯ୍ୟ ହୁଏ ଯେ ସେ କିଭଳି ଭାବରେ ରୋବୋଟ ମାନଙ୍କର ଭାଷା ବୁଝିପାରୁଛି। ପରେ ସେ ରୋବୋଟ ଦୁଇଟିକୁ ଧରିବାକୁ ଯାଇ ହଠାତ୍ ଝରକା ଦେଇ ବିଲ୍ଡିଂରୁ ତଳକୁ ଖସି ପଡେ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ବିଲ୍ଡିଂରୁ ତଳେ ପଡିବା ପୂର୍ବରୁ ତାର ଦେହରେ ଲାଗିଥିବା ରକେଟ ସିଷ୍ଟମ ଆକ୍ଟିଭେଟ ହୋଇଯାଏ, ତାକୁ ପବନରେ ଉଡିବାରେ ସାହାଯ୍ୟ କରେ। ଏହାକୁ ଅନୁଭବ କରି ଟବି ଭାବେ ଯେ ତାକୁ କୌଣସି ପ୍ରକାର ସୁପର ପାୱାର ମିଳିଛି ଆଉ ସେ ମନ ଖୁସିରେ ପୁରା ସହରରେ ଘୁରେ। ଘରକୁ ଫେରିଆସି ସେ ଦେଖିବାକୁ ପାଏ ଯେ ତାର ବାବା ଡକ୍ଟର ଆଲଫାଙ୍କ ସହିତ କଥା ହଉଛନ୍ତି ଯେ ଏହି ରୋବୋଟ କେବେ ବି ତାଙ୍କ ପୁଅ ହେଇପାରିବ ନାହିଁ। ସେ ବୁଝିପାରେ ଯେ ଏମାନେ ତାଙ୍କ ବିଷୟରେ କଥା ହେଉଛନ୍ତି, କିନ୍ତୁ ସେ ବୁଝିପାରେନି ଯେ ତାଙ୍କ ବାପା ଏଭଳି
କାହିଁକି କହୁଛନ୍ତି। ସେ ଆଦୌ ବିଶ୍ୱାସ କରିପାରୁନଥାଏ ଯେ ସିଏ ଗୋଟିଏ ରୋବୋଟ ଆଉ ମଣିଷ ନୁହଁ। ଟବି ଏସବୁ କୌଣସି ପ୍ରକାର ହଜମ କରିପାରେ ନାହିଁ। ସେ ଖୁବ୍ ଦୁଃଖୀ ହୋଇ ସେଠାରୁ ଚାଲିଯାଏ। ଏପଟେ ପ୍ରେସିଡେଣ୍ଟ ହାଇ ପାୱାରଫୁଲ ବ୍ଲୁ କୋର ଏନର୍ଜି ସନ୍ଧାନରେ ଟବିକୁ ଆଉ ତାକୁ ଧରିବା ପାଇଁ କିଛି ରୋବୋଟକୁ ପଠାନ୍ତି। ସୈନିକ ରୋବୋଟ ଗୁଡ଼ିକ ଟବିକୁ ଧରିବା ସମୟରେ ତା ଉପରେ ରକେଟ ମାଧ୍ୟମରେ ଆକ୍ରମଣ କରନ୍ତି। ରକେଟ ଆକ୍ରମଣରେ ଟବି କ୍ଷତିଗ୍ରସ୍ତ ହୋଇ ମେଟ୍ରୋ ସିଟି, ଯାହାକି ପୃଥିବୀ ପୃଷ୍ଠରୁ ଉପରେ ଆକାଶରେ ରହିଥିଲା, ଖସି ପଡ଼ି ପୃଥିବୀ ପୃଷ୍ଠରେ ଆସି ପଡେ। ଆଉ ଯେଉଁଠାରେ ଟବି ପଡେ ସେଠାରେ ବହୁତ ଗୁଡ଼ିଏ ଡିଫେକ୍ଟିଭ ରୋବୋଟ ଦରଭଙ୍ଗା ଅବସ୍ଥାରେ ପଡ଼ି ରହିଥାନ୍ତି। ସେଠାକା ଅଞ୍ଚଳର କିଛି ରୋବୋଟ ଟବି ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ବି ଚେଷ୍ଟା କରନ୍ତି। ଟବି ସେଠାରେ ଗୋଟିଏ ଜାଲରେ ଫସି ଯାଇଥିବା ସମୟରେ କିଛି ପିଲା ସେଠାକୁ ଆସି ଟବିକୁ ଉଦ୍ଧାର କରନ୍ତି ଆଉ ଭାବନ୍ତି ଏଇ ପିଲାଟି କିଭଳି ଭାବରେ ଏଠାରେ ଆସି ପହଞ୍ଚିଲା। ସେମାନେ ଜାଣିପାରନ୍ତିନି ଯେ ଟବି ଗୋଟିଏ ରୋବୋଟ, କାରଣ ଟବି ଦେଖିବା ପାଇଁ ଗୋଟିଏ ଛୋଟ ପିଲା ଭଳି। ସେ ପିଲାମାନେ ଭଙ୍ଗା ରୋବୋଟ ଗୁଡ଼ିକୁ କଲେକ୍ଟ କରିବା ପାଇଁ ସେଠାକୁ ଆସିଥିଲେ। ସେମାନେ ଟବିକୁ ପଚାରନ୍ତି, ତୁମ ନାଁ କଣ ଆଉ ତୁମେ ଏଠାକୁ କିପରି ଆସିଲ? ଟବି ନିଜର ନାଁ କୁହେ, ମୋର ନାଁ ଆଷ୍ଟ୍ରୋ ଆଉ ମୁଁ ମେଟ୍ରୋ ସିଟିରୁ ଆସିଛି। ମେଟ୍ରୋ ସିଟିର ନାଁ ଶୁଣି ସେହି ପିଲାମାନଙ୍କ ମଧ୍ୟରୁ କୋରା ନାମକ ଝିଅ ଟବିକୁ ପଚାରେ, ତୁମେ ମେଟ୍ରୋ ସିଟିରୁ ଏଠାକୁ କାହିଁକି ଆସିଛ? ଟବି କୁହେ, ମୁଁ ଜଣେ ଅନାଥ, ତେଣୁ ମତେ ମେଟ୍ରୋ ସିଟିରୁ ବାହାର କରିଦିଆଯାଇଛି। ଏହାପରେ ସେମାନେ ଏପରି ଗୋଟିଏ ଜାଗାକୁ ଯାଆନ୍ତି ଯେଉଁଠାରେ ବହୁ ସଂଖ୍ୟକ ଅନାଥ ପିଲା ରହୁଥାନ୍ତି। ଏହାପରେ ଆମେ ସେଠାରେ ଜଣେ ବ୍ୟକ୍ତିଙ୍କୁ ଦେଖୁ ଯେ ହୋଲ୍ଡିଂ କରୁଥିଲେ, ଯାହାଙ୍କ ନାମ ହମିବ। ହମିବ ଜଣେ ସାଇଣ୍ଟିଷ୍ଟ। ହମିବ ରୋବୋଟ ପାର୍ଟକୁ ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ ସେଠାକୁ ପଠାଇଥିଲେ, କାରଣ ସେ ରୋବୋଟ ପାର୍ଟରୁ ରୋବୋଟ ତିଆରି କରନ୍ତି। ତାଙ୍କୁ ରୋବୋଟ ତିଆରି କରିବା ଖୁବ୍ ଭଲ ଲାଗେ। ହମିବକୁ ଲାଗେ ଯେ ଟମି ବି ଗୋଟିଏ ଛୋଟ ପୁଅ, ତେଣୁ ତାକୁ ବି ସେ ସେଇଭଳି ଆଦର କରେ, ଯେଉଁଥିପାଇଁ ଟବିକୁ ମଧ୍ୟ ଖୁବ୍ ଭଲ ଲାଗେ। ପରଦିନ ଟବି ନିଜ ସାଙ୍ଗମାନଙ୍କ ସହିତ ରୋବୋଟ ପାର୍ଟ ସଂଗ୍ରହ କରିବା ପାଇଁ ଯାଇଥାଏ। ରାସ୍ତାରେ ଗୋଟିଏ ରୋବୋଟ, ଯିଏକି ଦେଖିବା ପାଇଁ ଗୋଟିଏ କୁକୁର ଭଳି, ସେ ସମସ୍ତଙ୍କୁ କହିବାକୁ ଚେଷ୍ଟା କରେ ଯେ ଟବି ଗୋଟିଏ ରୋବୋଟ, କିନ୍ତୁ କେହି ତା କଥା ବୁଝିପାରନ୍ତି ନାହିଁ। ପରେ ସେମାନେ ଘୁରି ଘୁରି ଗୋଟିଏ ବଡ ରୋବୋଟ ପାଖରେ ପହଞ୍ଚନ୍ତି। ସମସ୍ତେ ଜାଣିଥିଲେ ଯେ ରୋବୋଟଟି ବହୁ ବର୍ଷ ଧରି ସେଠାରେ ଖରାପ ଅବସ୍ଥାରେ ପଡି ରହିଛି ଆଉ ତାକୁ ଠିକ କରିବା ସମ୍ଭବ ନୁହଁ। ତେଣୁ ତାକୁ ସେମାନେ ଅଣଦେଖା କରି ଆଗକୁ ଯିବା ପାଇଁ ଚାହୁଁଥିବା ବେଳେ ଟବି ସ୍କାନ କରି ବୁଝିପାରେ ଯେ ରୋବୋଟରେ କଣ ଯାନ୍ତ୍ରିକ ତ୍ରୁଟି ରହିଛି। ତେଣୁ ସେ ରୋବୋଟ ଭିତରେ ପଶି ନିଜ ବ୍ଲୁ କୋର ଏନର୍ଜିରୁ ରୋବୋଟଟିକୁ କିଛି ଏନର୍ଜି ଦେଇ ଠିକ କରିଦିଏ। ଏପଟେ ହମିବ ଗୋଟିଏ ରୋବୋଟକୁ ଯୁଦ୍ଧ କରିବା ପାଇଁ ଟ୍ରେନିଂ ଦେଉଥିଲା। ଠିକ ସେତିକି ବେଳେ ଟବି ଜଗ ନାମକ ସେଇ ବିଶାଳକାୟ ରୋବୋଟକୁ ନେଇ ହମିବ ସାଇଣ୍ଟିଷ୍ଟ ପାଖରେ ପହଞ୍ଚିଯାଏ। ହମିବ ଏତେ ବଡ ରୋବୋଟକୁ ଦେଖି ପ୍ରଥମେ ତ ଡରିଯାଏ, ପରେ ନିଜର ଡିଭାଇସ ଦେଇ ତାକୁ ଚେକ୍ କରି ଦେଖେ ଯେ ହମିବ ଭିତରେ ଖୁବ୍ ପାୱାରଫୁଲ ଏନର୍ଜି ରହିଛି। କିନ୍ତୁ ହଠାତ୍ ହମିବର ସେହି ଡିଭାଇସ ଟବି ଆଡକୁ ଚାଲିଯାଏ ଆଉ ହମିବ ଜାଣିପାରେ ଟବି, ଯାହାକୁ ଆଷ୍ଟ୍ରୋ ବୋଲି ସମସ୍ତେ ଜାଣିଥିଲେ, ସେ ଗୋଟିଏ ମଣିଷ ପିଲା ନୁହଁ, ସେ ମଧ୍ୟ ଗୋଟିଏ ରୋବୋଟ, କାରଣ ତା ଭିତରେ ମଧ୍ୟ ସେହି ପାୱାରଫୁଲ ଏନର୍ଜି ରହିଥିବା କଥା ହମିବଙ୍କର ସେହି ଡିଭାଇସ ସୂଚାଇଥିଲା। କିନ୍ତୁ ହମିବ ଏହି ବିଷୟ ନେଇ ସମ୍ପୂର୍ଣ୍ଣ ଚୁପ୍ ରୁହେ ଆଉ କାହାକୁ ମଧ୍ୟ ଏହି ବିଷୟରେ ଜାଣିବାକୁ ଦିଏ ନାହିଁ। ଜଗକୁ ଟବି ଆଉ ତାର ସାଙ୍ଗମାନେ ମିଶି ଖୁବ୍ ସୁନ୍ଦର ଭାବରେ ସଜାନ୍ତି। ପରଦିନ ରୋବୋଟ ଫାଇଟ କମ୍ପିଟିସନକୁ ଯାଉଥିବା ସମୟରେ ଟବି ହମିବକୁ ପଚାରେ ଯେ ରୋବୋଟ ଗୁଡିକ ମଧ୍ୟରେ ଲଢେଇ କାହିଁକି କରାଯାଏ। ଏହା ଶୁଣି ହମିବ କହେ ଯେ ରୋବୋଟ ମାନେ ମଣିଷ ମାନଙ୍କର ମନୋରଞ୍ଜନ ପାଇଁ ତିଆରି ହେଇଛନ୍ତି। ଏହା କହି ହଠାତ୍ ହମିବ ନିଜର ଗୋଟିଏ ବୈଦ୍ୟୁତିକ ଯନ୍ତ୍ରରୁ ଇଲେକ୍ଟ୍ରିକ ସକ୍ ଟବିକୁ ଦିଏ, ଯାହା ଫଳରେ ଟବି ବେହୋସ ହୋଇଯାଏ। ଅନ୍ୟ ପିଲାମାନେ ବୁଝିପାରନ୍ତି ନାହିଁ ଯେ ଆଷ୍ଟ୍ରୋକୁ କାହିଁକି ହମିବ କରେଣ୍ଟ ସକ୍ ଦେଲେ। ସେହି ସମୟରେ ହମିବ କୁହେ, ଆକ୍ଚୁଆଲି ଆଷ୍ଟ୍ରୋ କୌଣସି ମଣିଷ ପିଲା ନୁହେଁ, ସେ ଗୋଟିଏ ରୋବୋଟ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉ ଗୋଟିଏ ବଡ ଷ୍ଟାଡିୟମ ଆଉ ସେ ବିଶାଳ ଷ୍ଟାଡିୟମର ମଝିରେ ଟବି ରହିଥାଏ। ଟବିକୁ ଆକ୍ରମଣ କରିବା ପାଇଁ ବହୁତ ଗୁଡିଏ ରୋବୋଟ ସେଠାରେ ଥାନ୍ତି, କିନ୍ତୁ ଟବି ସେମାନଙ୍କୁ ପରାସ୍ତ କରି ଖଣ୍ଡ ବିଖଣ୍ଡିତ କରିଦିଏ। ପରେ ଟବି ସହିତ ଲଢିବା ପାଇଁ ହମିବ ସେହି ବିଶାଳକାୟ ରୋବୋଟ ରଗକୁ ପଠାଏ, ଯାହାକୁ ଥରେ ଟବି ଠିକ କରିଥିଲା। କିନ୍ତୁ ରଗ ଟବି ସହିତ ଆଦୌ ଯୁଦ୍ଧ କରେ ନାହିଁ, ଓଲଟା ରଗ ହମିବ ଉପରେ ହିଁ ଆକ୍ରମଣ କରେ। କିନ୍ତୁ ଠିକ ସମୟରେ ଟବି ହମିବକୁ ରଗର ପାଦ ତଳେ ଚାପି ହବାରୁ ରକ୍ଷା କରେ। କିନ୍ତୁ ସେହି ସମୟରେ ସେଠାରେ ପ୍ରେସିଡେଣ୍ଟ ପହଞ୍ଚି ଯାଆନ୍ତି ଆଉ ବ୍ଲୁ କୋର ଏନର୍ଜିକୁ ପାଇବା ପାଇଁ ସେ ଟବିକୁ ବାନ୍ଧି ନେଇଯାଆନ୍ତି।
ଏଥିରେ ହମିବ୍ ମଧ୍ୟ ଦୁଃଖୀ ହୁଏ କାରଣ ସେ ଟବିକୁ ଭୁଲ ବୁଝିଥିଲା। ଏହାପରେ ଆମେ ଦେଖିବାକୁ ପାଉ ଯେ ଟବି ତାର ବାପା ଟେନମାଙ୍କ ଲ୍ୟାବରେ ଶୋଇ ରହିଛି ଏବଂ ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଟବିକୁ ଡିସମେଣ୍ଟାଲ କରି ତା ଭିତରୁ ବ୍ଲୁ କୋର ଏନର୍ଜିକୁ ବାହାର କରିନେବା ପାଇଁ। ଆଉ ଟବିର ବାବା ଟେନମା ମଧ୍ୟ ଚିନ୍ତା କରୁଥିଲେ ଯେ ଟବି ପାଖରେ ବ୍ଲୁ କୋର ଏନର୍ଜି ରହିବା ଉଚିତ ନୁହେଁ, ତେଣୁ ସେ ଟବି ଠାରୁ ବ୍ଲୁ କୋର ଏନର୍ଜି ବାହାର କରିବା ପ୍ରକ୍ରିୟାକୁ ଷ୍ଟାର୍ଟ କରନ୍ତି। ବ୍ଲୁ କୋର ଏନର୍ଜି ବାହାର କରୁଥିବା ସମୟରେ ଟବି କୁହେ, ମୁଁ ଦୁଃଖୀ ଯେ ମୁଁ ଆପଣଙ୍କର କେବେ ପୁଅ ହେଇପାରିଲେ ନାହିଁ। ଏହା ଶୁଣି ଡକ୍ଟର ଟେନମା ଟିକେ ଦୁଃଖୀ ହେଇପଡନ୍ତି, କିନ୍ତୁ ତଥାପି ସେ ବ୍ଲୁ କୋରଟିକୁ ବାହାର କରିଦିଅନ୍ତି। ଏହାପରେ ପ୍ରେସିଡେଣ୍ଟ ବ୍ଲୁ କୋରଟିକୁ ଡକ୍ଟର ଟେନମାଙ୍କ ଠାରୁ ନେଇ ନିଅନ୍ତି। ଏହାପରେ କିନ୍ତୁ ଡକ୍ଟର ଟେନମାଙ୍କୁ ଅନୁଭବ ହୁଏ ଯେ ସେ ଟବି ଠାରୁ ବ୍ଲୁ କୋର ବାହାର କରି ଠିକ କରିନାହାନ୍ତି, ତେଣୁ ସେ ପ୍ରେସିଡେଣ୍ଟଙ୍କ ଠାରୁ ବ୍ଲୁ କୋର ଏନର୍ଜିଟିକୁ ନେଇ ଟବି ମଧ୍ୟରେ ଇନଷ୍ଟଲ କରିଦିଅନ୍ତି। ଆଉ ବ୍ଲୁ କୋର ଏନର୍ଜିର ଏନର୍ଜି ପାଇବା ପରେ ଟବି ଷ୍ଟାର୍ଟ ହୋଇଯାଏ ଏବଂ ସେ ବୁଝିପାରେ ଟେନମା ହିଁ ତାକୁ ପୁଣି ଥରେ ଅନ୍ କରିଛନ୍ତି, ତେଣୁ ଟେନମାଙ୍କ କଥା ଅନୁସାରେ ସେ ସେଠାରୁ ଚାଲିଯାଏ। କିନ୍ତୁ ତାକୁ ଧରିବା ପାଇଁ ପ୍ରେସିଡେଣ୍ଟ ରେଡ କୋର ଏନର୍ଜିକୁ ବ୍ୟବହାର କରିବାକୁ ଆଦେଶ ଦିଅନ୍ତି ଏବଂ ଡକ୍ଟର ଟେନମାଙ୍କୁ ବନ୍ଦୀ କରିବା ପାଇଁ ମଧ୍ୟ କୁହନ୍ତି। ରେଡ କୋର ଏନର୍ଜିକୁ ଇନଷ୍ଟଲ କରିବା ପାଇଁ ପୁଣି ଥରେ ସେହି ପିସ୍ କିପିଂ ରୋବୋଟ କୁ ବ୍ୟବହାର କରାଯାଏ, କିନ୍ତୁ ପିସ୍ ମେକର ଷ୍ଟାର୍ଟ ହେବା ପରେ ପ୍ରଥମେ ପ୍ରେସିଡେଣ୍ଟକୁ ହିଁ ନିଜ ଶରୀର ଭିତରକୁ ଟାଣି ନିଏ। ଯଦିଓ ପ୍ରେସିଡେଣ୍ଟ ମରି ନଥିଲେ, କିନ୍ତୁ ସେ ରୋବୋଟ ଭିତରେ ରହି ରୋବୋଟକୁ କଣ୍ଟ୍ରୋଲ କରୁଥିଲେ। ପରେ ରୋବୋଟଟି ସହର ମଧ୍ୟରେ ଖୁବ ଉତ୍ପାତ କରିବା ଷ୍ଟାର୍ଟ କରିଦେଇଥିଲା, ଯେଉଁଥିପାଇଁ ଆମର ହିରୋ ଆଷ୍ଟ୍ରୋ ବୟ ଓରଫ ଟବି ସେଠାରେ ଆସି ପିସ୍ ମେକର ରୋବୋଟ ଯେ କି ରେଡ କୋର ପାୱାରରେ ଶକ୍ତିଶାଳୀ ଥିଲା ତାହା ସହିତ ଲଢିବାକୁ ଲାଗିଲା। ଏପଟେ ଆର୍ଥରେ କୋରା ଆଉ ତାର ସାଙ୍ଗମାନେ ମେଟ୍ରୋ ସିଟିରେ ହଉଥିବା ଯୁଦ୍ଧକୁ ଦେଖି ଖୁବ ଚିନ୍ତିତ ଥିଲେ, ତେଣୁ ସେମାନେ ଗୋଟିଏ ଉଡନ୍ତା ଗାଡିରେ ଆସି ଆଷ୍ଟ୍ରୋ ବୟ ଓରଫ ଟବିକୁ ସାହାଯ୍ୟ କରନ୍ତି। ଯଦିଓ ଟବି ରେଡ କୋର ରୋବୋଟର ଆକ୍ରମଣରୁ ରକ୍ଷା ପାଇଯାଏ, କିନ୍ତୁ ବିସ୍ଫୋରଣ ଫଳରେ ମେଟ୍ରୋ ସିଟି ଧୀରେ ଧୀରେ ଆର୍ଥ ଆଡକୁ ଖସିବାକୁ ଲାଗେ କାରଣ ମେଟ୍ରୋ ସିଟିର ପାୱାର ସପ୍ଲାଏ ବନ୍ଦ ହେଇଯାଇଥିଲା। ଟବି କିନ୍ତୁ ନିଜର ସମ୍ପୂର୍ଣ୍ଣ ପାୱାର ୟୁଜ କରି ମେଟ୍ରୋ ସିଟିକୁ ପୃଥିବୀ ପୃଷ୍ଠରେ ପିଟି ହେବାରୁ ରକ୍ଷା କରିଥିଲା, ଯାହାଫଳରେ ଟବିର ବହୁତ ଏନର୍ଜି ଖର୍ଚ୍ଚ ହେଇଯାଇଥିଲା। ଏପଟେ ପିସ୍ କିପିଂ ରୋବୋଟ ଟବିକୁ ଧରି ନିଜ ଭିତରକୁ ନେଇନେଇଥିଲେ, କିନ୍ତୁ ପିସ୍ କିପିଂ ରୋବୋଟ ଭିତରେ ରେଡ ଏନର୍ଜି ଥିବା ଯୋଗୁଁ ସେ ଟବିର ବ୍ଲୁ ଏନର୍ଜିକୁ କୌଣସି ପ୍ରକାର ସହ୍ୟ କରିପାରିନଥିଲା ଓ ବାହାରକୁ ବାହାର କରିଦେଇଥିଲା। ଏହାପରେ ସେଠାକୁ ଡକ୍ଟର ଟେନମା ଆସି ଟବିକୁ ନେଇଯିବା ପାଇଁ ଚାହିଁଥିଲେ। ଟବି ଦେଖିବାକୁ ପାଏ ଯେ ପିସ୍ କିପିଂ ରୋବୋଟ କୋରା ଆଉ ତାର ବାକି ସାଙ୍ଗମାନଙ୍କୁ ଧରି ନେଇଛି। ଟବି ସେମାନଙ୍କୁ ବଞ୍ଚାଇବା ପାଇଁ ପରିଣାମକୁ ଖାତିର ନକରି ପିସ୍ କିପିଂ ରୋବୋଟ ଛାତି ଭିତରକୁ ପଶି ଯାଇଥିଲା, କିନ୍ତୁ ସେ ଜାଣିଥିଲା ଯେ ତା ଭିତରେ ଥିବା ବ୍ଲୁ କୋର ଆଉ ପିସ୍ କିପିଂ ରୋବୋଟର ରେଡ କୋର ବିସ୍ଫୋରଣ କରିପାରେ। ଆଉ ଠିକ ସେଇଆ ହେଲା, ଗୋଟିଏ ବଡ ବିସ୍ଫୋରଣ ହେଲା, ଯେଉଁଥିରେ ଟବିର ସାଙ୍ଗମାନେ ତ ବଞ୍ଚି ଯାଇଥିଲେ, କିନ୍ତୁ ଟବି ଏନର୍ଜି ଶୂନ୍ୟ ହୋଇ ଡେଡ ହୋଇଯାଇଥିଲା। ପିସ୍ କିପର ମଧ୍ୟ ନିଜର ଅସ୍ତିତ୍ୱ ହରାଇଥିଲା। ସେହି ସମୟରେ ଡକ୍ଟର ଆଲଫା ଟବିକୁ ଖୋଲି ଦେଖନ୍ତି ଯେ ଟବିର ବ୍ଲୁ କୋରରେ କୌଣସି ଏନର୍ଜି ଆଉ ନାହିଁ। ଯଦି ଟବିକୁ ବଞ୍ଚାଇବାକୁ ହୁଏ ତାହେଲେ କିନ୍ତୁ ଟବିର ବ୍ଲୁ ଏନର୍ଜିର ଆବଶ୍ୟକତା ରହିଛି। ଠିକ ସେହି ସମୟରେ ଜଗ ଯେ ବିଶାଳ ରୋବୋଟ କୁ ଟବି ଏକଦା ବ୍ଲୁ ଏନର୍ଜି ଦେଇ ରିଷ୍ଟାର୍ଟ କରିଥିଲା, ସେ ଟବିକୁ ନିଜର ବ୍ଲୁ ଏନର୍ଜି ଦବାକୁ ଲାଗିଲା। ଟବି ବ୍ଲୁ କୋର ଏନର୍ଜି ପାଇବା ପରେ ପୁଣି ଥରେ ଜୀବନ୍ତ ହେଇ ଉଠିଥିଲା। ଏହାକୁ ଦେଖି ସମସ୍ତେ ଆନନ୍ଦିତ ହୋଇ ଉଠିଥିଲେ। କାହାଣୀଟି ଏଇଠି ସରିଲା। ଏହିଭଳି ଭିଡିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।